କୁହ ଆଜି ସ୍କୁଲ ଛୁଟି କେତେ ଖୁସି କହ ହଁ ଖୁସି ନା ଠାକୁରଙ୍କୁ ଡାକୁଥିଲା ଆଜି ଛୁଟି ହେଇଯାଉ ଆଜି ସ୍କୁଲ ଯିବୁନି ତୁ ତ ମନା କରିଦେଲୁ ସକାଳେ ହଁ କୁହ କ୍ୟାମେରା କୋଠି ନା ଦେଖେ ଲୋକ ଦେଖେ କେତେ ଖୁସି ଆଜି ସ୍କୁଲ ଛୁଟି ମାନେ ବହୁତ ଖୁସି ଆଜି ସକାଳେ ମନା କରିଲା ମୁଁ ଯିବି ନାହିଁ କାନ୍ଦିଦେଲା ତାକୁ ବଲ୍ ମାନେ ତାକୁ ସ୍କୁଲ ନେଲି ମୁଁ କହିଲି ଚାଲେ କାରରେ ଯିବା ତାକୁ ନେଇକି ଆଇଲି ଦେଖିଲା ବେଳକୁ ଆଜି ସ୍କୁଲ ଛୁଟି ତାଲା ପଡ଼ିଛି କ'ଣ କହୁଛୁ ପୁଅ କହ ଏବେ କେଉଁଠି ଯିବା ଘରକୁ ନା କେଉଁଠି ଘରକୁ ଯିବା ଆମେ ଯିବା ସଲନ ଦିଦି ସ୍କୁଲକୁ ଯିବା ଦିଦି ସ୍କୁଲକୁ ଯିବା ବର୍ତ୍ତମାନ ଆମେ ପୁଅ ଇଆଡ଼େ ଅନା ଟିକେ ଛିଡ଼ା ହଉନୁ କଥା ମାନ ଦେଖ ବର୍ତ୍ତମାନ ଘରକୁ ଚାଲିଲୁ ଦହିବରା ଖାଇ ଦହିବରା କାଇଁ ଇଚ୍ଛା ନାହିଁ ନାଇଁ ଚାର୍ଜ ହବନି ଖୋଦେଲେ ମୋବାଇଲ ଚାର୍ଜଟା ଏଇଟା ଆମ ତୁ କହ ଏସିଟା ଏଇ ପୁଅ କ'ଣ କହୁଛୁ କୁଣ୍ଡେଇ ହଉଛି ଏଇଠୁ ପଳେଇବ କହ ମୁଁ ପଳେଇବି ଚାଲିକି ପଳେଇବୁ ତ ଆସିବି ପରେ ନେବି ଆଉ ହେଲା राजा दे पड़ा है खोल दे आस्ते नहीं এটা ও আস্তে আস্তে তোর স্কুল ছুটি তাহলে চাললা ঘরକୁ